ବନ୍ଧୁକ ହାଟରେ ବିକ୍ରି ହେଉଥିଲା ଦେଶୀ ବନ୍ଧୁକ। ବେପାରୀ ବିକୁଥିଲେ ଏବଂ ଶିକାରୀ ପହଞ୍ଚୁଥିଲେ। କୁହାଯାଉଛି ଢେଙ୍କାନାଳ ଭାପୁର ଗାଁ ଅଞ୍ଚଳରେ ବନ୍ଧୁକ ବେପାରର ଗୋଟିଏ ବଡ଼ ରାକେଟକୁ ସାମ୍ନାକୁ ଆଣିଛି ଏସ୍ଟିଏଫ୍। କେବଳ ଏଇ ଗୋଟିଏ ବନ୍ଧୁକ ନୁହଁ, ପାଖାପାଖି ଆହୁରି 9ଟି ବନ୍ଧୁକ ଏ ସାମ୍ନାରେ ଅଛି ଏବଂ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଦେଶୀ ବନ୍ଧୁକ, ଯେଉଁ ଦେଶୀ ବନ୍ଧୁକକୁ ବେପାରୀମାନଙ୍କ ପାଖରେ କିଭଳି ଭାବରେ ବିକ୍ରି ହେଉଥିଲା ଏବଂ ଶିକାରୀମାନେ କିଭଳି କିଣୁଥିଲେ ତାର ବର୍ତ୍ତମାନ ସମୟରେ ପର୍ଦ୍ଦାଫାସ ହୋଇଛି। ଏବଂ ଏ ବନ୍ଧୁକ ରାକେଟର ବର୍ତ୍ତମାନ 2 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି ଇଏ ବନ୍ଧୁକ କେଉଁଠି ତିଆରି ହେଉଥିଲା ଏବଂ ଇଏ ସବୁ ହେଉଛି ଲୋକାଲ ମେଡ଼। କୁହାଯାଉଛି ଏହାକୁ ଶିକାର କରିବା ପାଇଁ ଶିକାରୀମାନେ ବ୍ୟବହାର କରୁଥିଲେ ଏବଂ ବିଶେଷ କରି ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଦେଶୀ ବନ୍ଧୁକ ଏବଂ ଇଏ ଦେଶୀ ବନ୍ଧୁକର ଚାହିଦା ମଧ୍ୟ ବଜାରରେ ବହୁତ ଥିଲା ଏବଂ ଯେଉଁଥିପାଇଁ ବିଶେଷ କରି ଶିକାରୀମାନେ ଇଏ ବନ୍ଧୁକ କିଣୁଥିଲେ। ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଦେଶୀ ବନ୍ଧୁକର ଚାହିଦା କିଭଳି ଭାବରେ ଥିଲା ଏବଂ ଏ ଦେଶୀ ବନ୍ଧୁକକୁ କିଭଳି ଭାବରେ ସେମାନେ ବିକ୍ରି କରୁଥିଲେ ଏବଂ ଲୋକାଲ ମାର୍କେଟରେ ଟଙ୍କା ପାଇଁ ଏମାନେ କିଭଳି ଭାବରେ ଅତି ଚତୁରତାର ସହିତ ଶିକାରୀମାନଙ୍କ ସହିତ ଡିଲିଂ କରି ବେପାରୀମାନେ ଟଙ୍କା ରୋଜଗାର କରୁଥିଲେ। ଏବଂ ଏସ୍ଟିଏଫ୍ ହାତରେ ଇଏ ଦେଶୀ ବନ୍ଧୁକ ବର୍ତ୍ତମାନ ସମୟରେ ଧରାପଡ଼ିଛି ଏବଂ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଇଏ କେବଳ ଗୋଟିଏ 2ଟି ବନ୍ଧୁକ ନୁହଁ, ପାଖାପାଖି ଦେଶୀ 10ଟି ବନ୍ଧୁକ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ଜବତ କରିଛି ଏବଂ କୁହାଯାଉଛି ଏଗୁଡ଼ିକ କାରଖାନାରେ ତିଆରି ହେଉଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଶିକାରୀମାନଙ୍କୁ ବିକ୍ରି ହେଉଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ 2 ଅଭିଯୁକ୍ତ ଧରାପଡ଼ିଛନ୍ତି ସେମାନଙ୍କୁ କିଭଳି ଭାବରେ ପୋଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ତଦନ୍ତ କରିବ ଏବଂ ସେମାନଙ୍କଠୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ହାସଲ କରିବାକୁ ଚେଷ୍ଟା କରିବ, ଏହା ଭିତରେ ଏକଥା ସାମ୍ନାକୁ ଆସିବା ଦରକାର ଯେ କେଉଁ କାରଖାନାରେ ଏ ବନ୍ଧୁକ ସବୁ ତିଆରି ହେଉଛି ଏବଂ କେଉଁ କେଉଁ ଜାଗାକୁ ଚାଲାଣ ହେଉଛି ଆଉ ଏହାର ଗରାଖ କିଏ ଏବଂ ଏହାକୁ ତିଆରି କରୁଛି କିଏ। କିନ୍ତୁ ଏ ସବୁ ଭିତରେ ବନ୍ଧୁକ ବେପାରକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏସ୍ଟିଏଫ୍ କହୁଛି ଯେ ଖୁବ୍ ଶୀଘ୍ର ବେପାରୀଙ୍କ ନିକଟରେ ପହଞ୍ଚିବ ଏବଂ ଶିକାରୀଙ୍କ ନିକଟରେ ପହଞ୍ଚିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ବେପାରୀମାନେ ବନ୍ଧୁକ ବିକ୍ରି କରିଛନ୍ତି, ଯେଉଁ ଶିକାରୀମାନେ କିଣିଛନ୍ତି, ସେମାନେ ଏଯାବତ୍ ମାର୍କେଟକୁ କେତେ ବନ୍ଧୁକ ଛାଡ଼ିଛନ୍ତି, କେଉଁ କେଉଁ ଲୋକଙ୍କ ପାଖରେ ଅଛି ଏବଂ ବଣ ଜଙ୍ଗଲରେ ଶିକାର ହେଉଥିବା ପଶୁପକ୍ଷୀଙ୍କ ପାଖରେ ଏହି ବନ୍ଧୁକ ବ୍ୟବହାର କରାଯାଉଛି କି ନା, କେବଳ ଏଚ୍ର କେବଳ ଢେଙ୍କାନାଳ ପର୍ଯ୍ୟନ୍ତ ନା ରାଜ୍ୟର ଆଉ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ବ୍ୟାପିଛି, ୟାକୁ ବର୍ତ୍ତମାନ ଏହି ବର୍ତ୍ତମାନ ମଧ୍ୟ ବଡ଼ ଚିନ୍ତା ଉଠୁଛି। ଏବଂ ଆପଣ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଦେଶୀ ବନ୍ଧୁକ ଆପଣ ଦେଖୁଛନ୍ତି, ଇଏ ଦେଶୀ ବନ୍ଧୁକକୁ କିଣିବା ପାଇଁ ମଧ୍ୟ ସମସ୍ତେ ଅଡ଼ି ବସୁଥିଲେ, ଅର୍ଥାତ୍ ଯେଉଁ ଶିକାରୀମାନେ ଅଛନ୍ତି ସେମାନଙ୍କୁ ସୁବିଧା ହେଉଥିଲା ଏବଂ ସେମାନେ ମଧ୍ୟ କିଏ ବେପାରୀଙ୍କ ସହିତ ଡିଲ୍ କରୁଥିଲେ ଯେ ବନ୍ଧୁକ କିଭଳି ଭାବରେ କିଣିପାରିବେ ଏବଂ ଖୁବ୍ ଶସ୍ତା ରେଟ୍ରେ ମଧ୍ୟ ସେମାନଙ୍କୁ ବନ୍ଧୁକ ମିଳୁଥିଲା। କିନ୍ତୁ ଏ ସବୁ ଭିତରେ ପୁରା ରାକେଟ୍ ପାଖରେ କେବେ ଏସ୍ଟିଏଫ୍ ପହଞ୍ଚିବ ଏବଂ ଏହା ଭିତରେ କିଏ କିଏ ଅଛନ୍ତି ଏବଂ ଏହା ଭିତରେ ସମ୍ପୃକ୍ତି କାହାର କାହାର ଅଛି ଆଉ ଏ ଦେଶୀ ବନ୍ଧୁକର ମାଷ୍ଟର ମାଇଣ୍ଡ କିଏ, ପ୍ରକୃତରେ ଏ ଦେଶୀ ବନ୍ଧୁକ ଶିକାରୀଙ୍କ ପାଖରେ ପହଞ୍ଚାଉଛି କିଏ, କେବଳ 2 ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଯେଉଁ 2 ଅଭିଯୁକ୍ତ ସେମାନେ ନା ତା ପଛରେ ଆଉ କିଏ କିଏ ଅଛନ୍ତି ଆଉ ଏ ଘଟଣାର ପର୍ଦ୍ଦାଫାସ ଏସ୍ଟିଏଫ୍ କେବେ କରୁଛି ଏବଂ ଏସବୁ ଘଟଣା କେବେ ସାମ୍ନାକୁ ଆସୁଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ସୁମନଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।